ଏବେ ଏତେ ଝାଳ ବୁଡିଛି ଯେ ଲୁଗାପଟା ଯେତେ ସଫା କଲାକୁ ବି 2 ଦିନ ପରେ ପୁଣି ଝାଳୁଆ ବାସ୍ନା। ଏପଟେ ଭାତ ହେଇଗଲାଣି, କଣ ତରକାରୀ କରିବି ବୋଲି ଭାବୁଥିଲି, ଏତିକି ବେଳକୁ ଭିଣେଇ ପୁରା ବେଗେ ଆମ୍ବ ଧରି ପହଞ୍ଚିଗଲେ। କେତେ ସାରା ଆମ୍ବ, ବାପରେ वाह, ପୁରା ଦେଖିଲା ବେଳକୁ ଖୁସି ଲାଗୁଛି ନୁହେଁ? ଖାଇବା ତ କେତେ, ରସ କାଢିକିରି ସବୁ ୟାକୁ ସବୁ ଜେଲି କରିକି ଶୁଖେଇଦବା। ସତର ଭିଣେଇ ତମେ ଯେ କହୁନ ନା ଯେ ହଉଛୁ ତମର ଖତ ଗଦାର ପୁରା କାଣ୍ଡି କରିଦଉଛ ହେଲା, ଯେମାନେ ଆମ୍ବ ଟିକେ ପାଉନଥିବେ ସେମାନଙ୍କ ମନ କେତେ ଦୁଃଖ ହଉଥିବ ଜାଣିଛ? ସେମାନେ ଆମ୍ବ ଗୁଡାକ ଏତେ ମିଠା ଥିଲା ଯେ ମୁଁ 2-4ଟା ଛଡେଇକି ଖାଇଦେଲି। ଏପଟେ ଭଜା ଶାଗ କରିସାରିଲା ବେଳକୁ ଭାତ ଜମା ଖାଇବା ପାଇଁ ଇଚ୍ଛା ହେଲାନି। ମୁଁ ବସିଗଲି ପଖାଳ ଖାଇବା ପାଇଁ। ଯାହା କୁହନ୍ତୁ ପଛେ ଏ ଗରମରେ ପଖାଳ ତୁରାଣୀ ଟିକେ ହେଲେ ହେଲା। ଭିଡିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଭଜା ତ ହେଇଯାଇଛି, ବାକି ବାଦାମଟା ବାଟିକି ରଖିଛି, ତାକୁ ବାଟି ଆଣିବି।